नमस्कार अर्गस अपडेट को स्वागत करुछु निवेदिता बुलेटिन आरंभ करिबा हले प्रथमे हेडलाइंस विवादरे बिजेडी विधायक बद्री पात्रों को पुओ देवाशिष पात्र दलीय कर्मी को बचेबा को युवती को धमक दियो वायरल मामलें प्रथम गिरफ्तारी गतकाली राति रे पीड़िता को ऊपर आक्रमण अभियोग अनलॉक हेबो कि ओडिशा आज आसीपे नुआ गाइडलाइन एवं भी रेड जोन में पांच जिला अधिक पॉजिटिव थिबा स्थान में बलबत्तर रहीपे कटक आज विवाद एक पंचम संस्करण मुख्य अतिथि भाव जोगदेवे प्रधानमंत्री मोदी यूरोप गुरुत्वपूर्ण डिजिटल और स्टार्टअप कार्यक्रम सामिल होगा विश्व बड़ नेता और कंपनी मुख्य विश्व टेस्ट चैंपियनशिप फाइनाल 15 जणिया भारतीय दल घोषणा कला बीसीसीआई टीम रे पांच फेस्ट बॉलर को स्थान रोहित गिल को ओपनिंग करिबा पक्का जून 8 रु इंग्लैंड रे न्यूजीलैंड सटक केन्द्रापड़ा बलदेव जी को रथयात्रा पाई एसआरसी को अनुभव महांती को चिठी कहले पूरी भली कोविड कटकणा भितर हेउ आयोजन सोशल मीडिया रे पूरी हेले ट्रोल सांसद को चिठी को लोगों को नापसंद पखे आसुची विश्व नियंता विश्व प्रसिद्ध घोषयात्रा निर्धारित समय 9 दिन पूर्व तीन रथर उठला चारिनाका चली गुज जलजंत्र स्थापन चर्चंचल रथखला आज शेष रज कटक भितर राज्यव्यापी पड़ती पर्व पिठापणा सह जमुची दोली खेल घरे घरे चली रज मौज एवं पवित्र शीतष्ठी संबलपुर में देवदेव महादेव बहा उत्सव संपन्न सबु पूजाविधि शेष कोविड कटक भितर बिना भक्त सर नीतिकांति बुलेटिन आरंभ करिबा से गुरुत्वपूर्ण खबर युवती को केस फेर धमक देवा मामला गतकाली राति रे पीड़िता घरे पशि आक्रमण अभियोग राति प्राय तीनटा समय रे कला कना पिंधि किछि दुर्बृत्त तांको आक्रमण करथिबा अभियोग आसुछि आउ सेपटे मामला रे प्रथम गिरफ्तारी होइछि सुजित जेना गिरफ होइछंती रामचंद्रपुर पुलिस सुजित को गिरफ करथिबा सूचना मिलिछि एबले घटना को नै विवाद को आसीथिले बीजेडी विधायक बद्री पात्र को पुओ देवाशिष पात्र असदाचरण मामलें प्रथम गिरफ्तारी पीड़िता को सुरक्षा देव किए जहां प्रश्न उठुला तेज वर्तमान समय जन को गिरफ्तार पीड़िता घरे पशि आक्रमण होता अभियोग बद बद्री पात्र पुओ सामना को आसते राति तीनटा कलाकना पिंधि दुर्वृत्त मैंने आक्रमण कर अभियोग आर बदले असदाचरण मामलें सुजित जेना नामक एक युवक को गिरफ्त सुजित को गिरफ्त कर रामचंद्रपुर पुलिस सत्यजित साहू आम रिपोर्टर बाबद्रे आलोचना पर आम सहित जोड़ सत्यजित अपडेट कौन आस जहाँ आम अभोग जो युवती अभियोग करते देवाशिष पात्र घर धमक धमक देते जहां आम सका अपडेट अच्छी गत काली राति रामचंद्रपुर पुलिस पक्षर जहां नार अभोग अभियुक्त सुजित जेना को अरेस्ट कर रामचंद्रपुर पुलिस पर पुणी सीधा पूरा ताजा सूचना आसि तीन टा समय कि दुर्बृत कला कना पिंधि से युवती घर उपरकू ढेलामाड़ करने सहित कबाट को हाणी और आक्रमण करने चेष्टा कर परवर्त समय से चिन्हिया चेष्टा करते चिन्ह पार ना जेहेतु किसी बैक आ मुहरे कला कपड़ा गुड़ ओके तेबे सत्यजित वर्तमान समय केवल जन को गिरफ्त करते जन ना अभियोग आसुची प्रकृत में जो कलाकना पिंधि जो दुर्बृत्त आसी अभियोग कौन आसुची पाखापाखि केते जन आसी वर्तमान समय केवल जन को गिरफ्त ना पुलिस कब्जे अन्य किए अच्छा भाई जो युवती भाई जहां आमको सूचना देते प्राय 4 रु 5 जन दुर्बृत्त राति तीन टे आई बैक आसी कला कपड़ा पिंधि घर उपरकू आक्रमण करते
ओके बहुत बहुत धन्यवाद सत्यजीत आम प्रतिनिधि आम सहित जोड़ी चाषे कहते वर्तमान समय में केवल जड़े युवक को गिरफ्तार जहाँ ना सुजित रही तेज अस्दाचल मामल में प्रथम गिरफ्तारी एक कहुपे तेज केवल जड़ को गिरफ्त कर पुलिस चुप पशि पड़ कि नहीं प्रश्नवाची सृष्टि होती आर बदले पीड़िता को किए सुरक्षा दब ताकू प्रश्न उठू तेरे पीड़िता घरे पशि आक्रमण होभोग आसापाखि राति तीनटे कलाकना पिंधि दुर्बृत्त मैंने आक्रमण करोग आसू अस्दाचरण मामलें सुजित जेना को गिरफ्त कर यार बदले अन्य क्या क्या संपृक्ति रही जेहेतु बद्री पात्र पुओं नाँ से अभोग आणुते पीड़िता एमतीक निज पर समेत निजर सुरक्षा से मगुते तेज गोटे जन को गिरफ्त कर पुलिस हाथ बांधी बसि पड़ आगक आउ के नजर रही क्या कहार पाड़ी पड़ू ता नजर रहत धन्यवाद सत्यजित साहू आम प्रतिनिधि आम सहित जोड़ी आलोचना कर विवाद रे बीजेडी विधायक बद्री पात्रों पुअ देवाशिष पात्र बीजेडी कर्मी को बचाइबा को नुआ तरीका जड़े युवती को केस हटाइबा को खुलम खुला धमक देउछंती विधायकों पुअ देवाशिष पात्र धमक देउथिबार ऑडियो मध्ये वायरल होइछि पूर्वरु पुलिस उपरे आक्रमण करी गिरफ होइथिले देवाशिष थाना परिसर थिबा मध्ये पिलार बड़ भाई मो भाई को सेठ धमक चमक देला कते मार देबी हण देबी मर्डर कर देबी सेठ कहया परे रातिर आस रु घरे सका सका घसीपुरा विधायक पुह देवाशिष पात्र से आम घर को सका आसी से केस्र कंप्रमाइज प्रतिश्रुति देवाई आसी से भी मराजिकता जो रु से कहले केस दे किसी लाभ हेन तुम शुणिले तो युवती जो व्यक्ति ना संगीन अभोग आनी से जड़े पावरफुल विधायकों पुह विधायक बद्री नारायण पात्र पुह दे खोला खोली धमक कहते केसटा कंप्रमाइज कर आग को तोर बाहर एवं धमक दे चर्चा रे विधायक बद्री पात्र पुओ देवाशिष पात्र बीजेडी कर्मी को बचाईवा ये हूँ विधायकों पुओं पावर शो प्रेम संपर्क और पर धोखा को नहीं जड़े युवती जड़क ना अभोग थाना एतला युवक जड़क बीजेडी कर्मी जमापड़ा घसीपुरा विधायक बद्री पात्र पुओ खोला खोली धमकई युवती जनक खाली एति नुह विधायकों पुओ घर को जा युवती जनक कौन कही टे शुणी जो एफआर टा लिखाई थी से एफआर नेम्ड अक्यूज रो बेलटा कष्ट हुए से प्रमुख आसामी बेलटा कष्ट हुए कौन बुझीपुना मत टुटु पात्र हाणला तार बेल हेनी टुटु पात्र सहित ये थे सी थे बेल हो सी मर्डर केस हूँ रेप केस हूँ एला केस है रेप आटेम्प्ट अफ रेप म्यूचुआल लव वन साइडेड लव सब केस सब ये अच्छी सेक्शन अच्छे कौ सेक्शन रे कौन दफा कौन दंड एमती अच्छे तीन टाइम जिस कौन गोटे गोटे लोक जदि मारी दिए 302 शुणुता टी मारीदेला मानने मुझ पिटीदेली जन को मरीगला 302 मर्डर केस मुझे पिटीदेली मुंडे 10 स्टिच है अटेम्प्ट अफ मर्डर 307 मुझ जन को मारिदेवी बोली धमक देली 506 मुझ पिटीदेली खंडिया खबर आई कि मरबनी से 506 गोटे दिन बेल हो 307 जो अटेम्प्ट मर्डर मारिदेली पिटीदेली जीवन मारिदेवा 10 स्टिच है 7 दिन बेल हो मर्डर केस 2 मास 2 वर्ष 3 वर्ष पर बेल हो 2 मास कह 2 वर्ष 3 वर्ष पर बेल हो केस कले किसी लाभ हेबनी युवती अभियोग जीवन प्रति विपद रही राजनैतिक बल देखा घसीपुर केमी निरीह लोक डराउंट बीजेडी विधायकों पुओ ये होार ज्वलत उदाहरण एटी बड़ प्रश्न क्यों कारण युवती जीवन प्रति रही विपद विधायकों पुओ कहीं अभियुक्त को बचाइवा को देउछंती धमक पुलिस घटन कहीं एपर्त कार्यानुष्ठान निज जीवन प्रति विपद देखि जिला एसपी को सुरक्षा पाई एबे निवेदन करिछंती पीड़िता युवती जनक हरिपुर ग्रामर गोटे पिला तान सुजी जेना ता सहित मोर अजाणत प्रेम संपर्क बढ़ी चलता जिते से मो सहित किसी अन्याय करा से मुझे बुद्धिघाट नपाई मुसिक रामचंद्र थाना एफआईआर देवाई आसी सेठ एफआईआर देवा जाठी बीजेडी युव नेता टुल्लु साहू से आसिकी कही कि केस कंप्रमाइज करने से आम अराजिकता थी अराजिकता थी मध्य बहुत राति आम एफआईआर दे पार नु थाना परिसर थिबा मध्य पिलार बड़ भाई मो भाई को सेठ धमक चमक देला मार देबी हाण देबी मर्डर करदेवी सेठ कहया
ରାତିରେ ଆସି ରହିଲୁ ଘରେ, ସକାଳୁ ସକାଳୁ ଘସିପୁରା ବିଧାୟକ ପୁଅ ଦେବାଶିଷ ପାତ୍ର ସେ ଆମ ଘରକୁ ସକାଳୁ ଆସିଥିଲେ। ସେ କେସ୍ର କମ୍ପ୍ରମାଇଜ୍ ପ୍ରତିଶ୍ରୁତି ଦେବା ପାଇଁ ଆସିଥିଲେ, ସେଥିରେ ବି ମୋର ଆଜି କଥା ଯେତେବେଳେ ରହିଲୁ। ତା'ପରେ ସେ କହିଲେ କେସ୍ ଦେଲେ କିଛି ଲାଭ ହେବନି ତୁମର, ବରଂ କ୍ଷତି ହେବ, ତୁମ ଜୀବନ ପ୍ରତି ବିପଦ ଅଛି। ମୁଁ ଏଇଆ ଚାହୁଁଛି କି ମୁଁ ଏସ୍ପିଙ୍କୁ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି, ମୋ ପରିବାର ବିପଦରେ ଅଛି, ମୁଁ ବି ବିପଦରେ ଅଛି, ମୋ ବାପ ଭାଇ ପଦାରେ ବୁଲୁଛନ୍ତି, ତାଙ୍କ ପ୍ରତି ବହୁତ ବିପଦ ଅଛି। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ସୁରକ୍ଷା ମିଳୁ ଆଉ ତାକୁ ଉଚିତ ଦଣ୍ଡ ମିଳୁ, ନା ମୋତେ ନ୍ୟାୟ ମିଳୁ, ତାକୁ ଉଚିତ ଦଣ୍ଡ ମିଳୁ। ତେବେ ବିଧାୟକଙ୍କ ପୁଅ ବୋଲି ସେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଘଟଣାରେ ଏବେ କେନ୍ଦୁଝର ଜିଲ୍ଲା ଏସ୍ପି ମିତ୍ରଭାନୁ ମହାପାତ୍ର ନେବେ ତ ଆକ୍ସନ। କେଉଁଝରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜି ସରୁଛି ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍। ତେବେ କ'ଣ ହେବ ଅନ୍ଲକ୍ 4.0ର ଫର୍ମୁଲା, ତାକୁ ନେଇ ରାଜ୍ୟବାସୀଙ୍କ ଭିତରେ ଚର୍ଚ୍ଚା। ଓଡ଼ିଶାରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ରୋକ। ଦୈନିକ ସଂକ୍ରମଣ 4,000 ତଳକୁ ଖସିଥିଲେ ବି ଏବେ ବି ରେଡ୍ ଜୋନ୍ରେ 5 ଜିଲ୍ଲା। ତ ଆଶା କରାଯାଉଛି ପର୍ଯ୍ୟାୟକ୍ରମେ କରାଯାଇପାରେ ଅନ୍ଲକ୍। ଗତ 15 ଦିନରେ ସମସ୍ତ ଡାଟାକୁ ନେଇ ବିଚାର ବିମର୍ଶ ହେଉଛି। ଆକ୍ଟିଭ୍ କେସ୍ରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ତେଣୁ ଏସବୁ ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା। ସେବେଳେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ଅନୁସାରେ ରେଡ୍ ଜୋନ୍ରେ ରହିଛି 10 ଜିଲ୍ଲା। ଯାଜପୁର ଜିଲ୍ଲାରେ ସର୍ବାଧିକ ଟିପିଆର୍ ରେଟ୍ 22.3% ରହିଛି, ସେହିପରି ଖୋର୍ଦ୍ଧାରେ ଟିପିଆର୍ ରେଟ୍ ରହିଛି 11.0%। ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ, ଗାଇଡ଼ଲାଇନ୍ ତାରି ଉପରେ ଅନ୍ଲକ୍ ଦେଖାଯିବ। ସବୁ ଡାଟା ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ହେଲା। ସରକାର ତା ଉପରେ ନେଇକରି ଯେମିତି ଗଲା ଥର ବି ହେଇଥିଲା, କ'ଣ ତା ଉପରେ କରିବେ, ଆଜି କାଲି ଭିତରେ SRCଙ୍କ ତରଫରୁ ଗାଇଡ଼ଲାଇନ୍ ପଳେଇ ଆସୁ। ଆମ ପାଖରେ ଟୋଟାଲ୍ ଡାଟା ଏବେ 7-15 ଦିନର ଟୋଟାଲ୍ ଡାଟା ଅଛି, ତାପରେ ବସିକି ସମସ୍ତେ ଆନାଲିସିସ୍ କରୁଛନ୍ତି। ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଜିଲ୍ଲା ପଡ଼ିବାର ଚାନ୍ସ ନାହିଁ। ତାଛଡ଼ା କିଛି ଦିନ ଆଗରୁ ବି P2 ଭେରିଏଣ୍ଟ ବି ଡିଟେକ୍ଟ ହେଇଥିଲା, ଏବାଉଟ୍ 10 ଡେଜ୍ ବା ଖବର ଆସିଥିଲା, ଯେଉଁଟାକି ବ୍ରାଜିଲିଆନ୍ ଭେରାଇଟା ଭାରିଏଣ୍ଟଟା, ଆଉ ଯେଉଁଟାକି ହାଇଲି ଇନଫେକ୍ସିୟସ୍ ଏବଂ ସେଇଟା ତା'ର ଇମ୍ୟୁନ୍ ମେକାନିଜିମ୍କୁ ବାଇପାସ୍ କରିବା କାପାସିଟି ଅଛି, ତେଣୁ ସେଗୁଡ଼ା ସେଇଟା ଫରେନ୍ ଟ୍ରାଭେଲର୍ସ ବି ଡିଟେକ୍ଟ ହେଇଥିଲା। ତେଣୁ ଏସବୁ ଯେହେତୁ ଭାରିଏଣ୍ଟ କିଛି ଇଣ୍ଡିଆରେ ଯାହା ବି ହେଲେ କିଛି କିଛି କେସ୍ ଆସିଲାଣି, ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ସେବେଳେ ଅନ୍ଲକ୍କୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ସଂକ୍ରମଣ ହାର କମ୍ ଥିବା ଜିଲ୍ଲାରେ ଅନ୍ଲକ୍ ଦାବି କରିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପ୍ରୀତରାଜ ହରିଚନ୍ଦନ। ସେବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ବାଲେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଲକ୍ଡାଉନ୍ ବୃଦ୍ଧିର ଆବଶ୍ୟକତା ଥିବା କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେବେଳେ ବିଜେଡି କହିଛି ବିଭିନ୍ନ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ ସରକାର। ସଂକ୍ରମଣ କାରଣରୁ ଯେଉଁଭଳି ଭାବରେ ଲୋକ ଅତ୍ୟନ୍ତ ଦୁରାବସ୍ଥାର ଶିକାର ହୋଇଛନ୍ତି, ସରକାର ଏକ ଯଥାର୍ଥ ନିଷ୍ପତ୍ତି ନିଅନ୍ତୁ, ଆମେ ସେଇଟା ଚାହୁଁଛୁ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣର ହାର କମିବା ଆରମ୍ଭ ହୋଇଛି, ସଂଖ୍ୟାଧିକ ଭାବରେ କମିବା ଆରମ୍ଭ ହୋଇଛି, ସେ ଜିଲ୍ଲାଗୁଡ଼ିକ ଅନ୍ଲକ୍ ହେଉ, ସେଠି ସ୍ୱାଭାବିକ ହେଉ ଜୀବନଯାତ୍ରା। COVID-19 କରୋନା ଯେଉଁପରି ଭାବେ ବିଶେଷତଃ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ଏ ପୋଷ୍ଟାଲ ବେଲ୍ଟରେ ଯେଉଁଭଳିଆ ଅଛି, ଆଉ କିଛି ଦିନ ମୁଁ ଭାବୁଥିଲି କାଲି ସଟ୍ଡାଉନ୍ ଲକ୍ଡାଉନ୍ ଉଠାଇ ଦେବା ଦରକାର, କିନ୍ତୁ ଯେଉଁଭଳିଆ ହସ୍ପିଟାଲରେ ଲୋକ ମରୁଛନ୍ତି, ଆଉ କିଛି ଦିନ ବଢ଼ାଇ ଦେବା ଦରକାର। କଟକଣା ତ ଲକ୍ଡାଉନ୍ ହେଇଛି, ଲକ୍ଡାଉନ୍ ପରେ ବିଭିନ୍ନ ଦିଗକୁ ବିଚାର କରିବେ ଏବଂ ବାଲାନ୍ସ ହେବ ନିଶ୍ଚୟ, ଜୀବନ ଏବଂ ଜୀବିକା ଉଭୟରେ ବାଲାନ୍ସ ହେବ, ତାପରେ ନିଷ୍ପତ୍ତି ସରକାର କରିବେ। ତେବେ ଆସନ୍ତାକାଲି ସରୁଛି ଲକ୍ଡାଉନ୍ ଅବଧି, ତେବେ କ'ଣ ହେବ ଅନ୍ଲକ୍? ଅନ୍ଲକ୍ କେଉଁ କେଉଁ ଜିଲ୍ଲାକୁ ଢିଲା କରାଯିବ, ବିଶେଷ କରି ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସଂକ୍ରମଣ ହାର ଯେତେବେଳେ କମ୍ ରହୁଛି, ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ସଂକ୍ରମଣ ହାର କମ୍ ରହୁଛି ସେଠାରେ ଅନ୍ଲକ୍ କରାଯାଉ ବୋଲି ବିଜେପି ଦାବି କରୁଛି। ସେଭଳି କଂଗ୍ରେସ ମଧ୍ୟ ସମାନ ଦାବି କରୁଛି ଯେ ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ପଜିଟିଭ୍ ହାର ଅଧିକ ରହିଛି ସେଠାରେ କଡ଼ା କଟକଣା ରହୁ, ଯେମିତି ପୂର୍ବଭଳି ରହିଥିଲା। ଏ ବାବଦରେ ଆଲୋଚନା କରିବା ଶାସକ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ୟାରି ମଧ୍ୟରେ ଆସନ୍ତାକାଲି ସରୁଛି ଲକ୍ଡାଉନ୍, କ'ଣ ହେବ ଭବିଷ୍ୟତରେ ଯେହେତୁ ଏହାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ବିଭିନ୍ନ ମହଲରେ ସାମ୍ନାକୁ ଆସୁଛି। ବିଜେପି ଗୋଟେ ପଟେ କହୁଛି ଯେଉଁଠି ସଂକ୍ରମଣ ହାର କମ୍ ରହିଛି ସେଠାରେ କିଛି ମାତ୍ରାରେ ଢିଲା କରାଯାଉ, ଅର୍ଥାତ୍ କଟକଣା କୋହଳ କରାଯାଉ। କଂଗ୍ରେସ ମଧ୍ୟ କହିଛି ଯେ ଯେଉଁ ଜିଲ୍ଲାରେ ଅଧିକ ପଜିଟିଭିଟି ହାର ରହୁଛି ସେଠାରେ ସମାନ କଟକଣା ରହୁ।
ଦେଖନ୍ତୁ ନିବେଦନ ନିଶ୍ଚିତ ଭାବରେ ମେ 5 ତାରିଖରେ ପ୍ରଥମ ଲକଡାଉନ ଅର୍ଥାତ୍ ଦ୍ୱିତୀୟ ଲହରରେ ପ୍ରଥମ ଲକଡାଉନ ଦେଖିଥିଲା ଓଡ଼ିଶା। ପର୍ଯ୍ୟାୟକ୍ରମେ ଆମେ ତିନୋଟି ଲକଡାଉନକୁ ଫେସ୍ କରିଛେ, ଏହାରି ଭିତରେ ମାସେ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଛି ଏବଂ ଏହି ମାସେ 15 ଦିନ ଭିତରେ ଆପଣ ଦେଖିବେ ପାଖାପାଖି 400,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 1200 ଜୀବନ ଯାଇଛି ଏହି ମାସେ 15 ଦିନ ଭିତରେ, ଯାହାକୁ ନେଇ ବିଭିନ୍ନ ଦିଗରୁ ପରିକଳ୍ପନା କରାହଉଛି। ଯୋଉ ତର୍ଜମା ଚାଲିଥିଲା ପାଖାପାଖି 7 ଦିନ ହେବ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତର୍ଜମା ଚାଲିଥିଲା ଯେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବ ସେହି ସମୟରେ କ'ଣ କରାଯିବ, କେଉଁ କେଉଁ ଦିଗକୁ ନେଇ ଲକଡାଉନ କିମ୍ବା କଟକଣା କରାଯିବ, କେଉଁ କେଉଁ ଦିଗକୁ ନେଇ ଅନଲକ୍ କରାଯିବ, ସେସବୁ ଦିଗରେ ଜାତୀୟ ଟ୍ୟାକ୍ସଫୋର୍ସର ଯୋଉ ଗାଇଡ୍ଲାଇନ୍ ରହିଛି, WHO ର ଯୋଉ ଗାଇଡ୍ଲାଇନ୍ ରହିଛି, ତା ସହିତ ବିଭିନ୍ନ ବିଶେଷଜ୍ଞମାନଙ୍କ ସହ ପରାମର୍ଶ କରାଯାଉଥିଲା, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବୈଠକ ମଧ୍ୟ ହୋଇଥିଲା, କିନ୍ତୁ ଆଜି ଶେଷ ବୈଠକ ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଦିନ 11:30 ସମୟରେ ଶେଷ ବୈଠକ ରହିଛି, ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଯିବ ଏବଂ କେଉଁ କହିପାରିବା ପର୍ଯ୍ୟାୟରେ ସରକାର ପହଞ୍ଚିବେ। କାରଣ ଆପଣ ଜାଣିଛନ୍ତି ରାଜ୍ୟରେ ବର୍ତ୍ତମାନ 3 ଜିଲ୍ଲାରେ ଗୋଟେ ପ୍ରକାର କଟକଣାକୁ କୋହଳ କରାଯାଇଛି, ଗଜପତି ହେଉ, ନୂଆପଡ଼ା ହେଉ କିମ୍ବା ସୁନ୍ଦରଗଡ଼ ହେଉ, ଏଇ 3 ଜିଲ୍ଲାରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇଛି, ବାକି ସବୁ ଜାଗାରେ ଲକଡାଉନର କଟକଣା ରହିଛି। ତ ସେ ଦୃଷ୍ଟିକୋଣରୁ ଯେତେବେଳେ ଆଜିକା ଦିନରେ ସଂକ୍ରମଣ ହାର କମିଛି, ପାଖାପାଖି 5% ଆମେ ଆସି ପହଞ୍ଚିଛୁ, ସଂକ୍ରମଣ ଆମ ଓଡ଼ିଶାରେ ପହଞ୍ଚିଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର କମିଛି, ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି ନାଇଟ୍ କର୍ଫ୍ୟୁ ହେଉ କିମ୍ବା ଯୋଉ ୱିକେଣ୍ଡ ସଟ୍ଡାଉନ୍ ରହିଛି ପର୍ଯ୍ୟାୟ, ତାକୁ ଉଠାଯିବ ନାହିଁ। ଏ 2 ଯୋଉ ରହିଛି କଟକଣାକୁ ଲୋକମାନେ ଫେସ୍ କରିବେ, ଗୋଟେ ହେଲା ୱିକେଣ୍ଡ ସଟ୍ଡାଉନ୍, ଆଉ ଗୋଟେ ହେଲା ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁର ଟାଇମିଂକୁ ଟିକେ ବଢାଇ ଦିଆଯିବ, ଯାହା ସୂଚନା ରହିଛି ସନ୍ଧ୍ୟା 7 ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ବଳବତ୍ତ ରଖାଯିବ ଏବଂ ତା ସହିତ ୱିକେଣ୍ଡ ସଟ୍ଡାଉନ୍ ଯୋଉ ରହିଛି ଶନିବାର ରବିବାର, ତାକୁ ମଧ୍ୟ ଲୋକମାନେ ଫେସ୍ କରିବେ ଆଗାମୀ 15 ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏଇଭଳି କଟକଣା ଲାଗୁ ରହିବ। ତା ସହିତ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ କଟକଣା ସମ୍ପୂର୍ଣ୍ଣ କୋହଳ ହେଇପାରେ, କିନ୍ତୁ ପର୍ଯ୍ୟାୟକ୍ରମେ ଦୋକାନ ବଜାର ଖୋଲିବା କଥା ହେଉ, ସପିଂ ମଲ୍ ଖୋଲିବା କଥା ହେଉ, ଏସବୁକୁ ବୈଠକ ଉପରେ ନଜର ରହିବ। ଯେହେତୁ ବିଜେଡି କହିଛି ଯେ ସ୍ଥିତି ଦେଖି ବିଚାର ବିମର୍ଶ କରାଯାଉଛି ଯେ ଅନଲକ୍ 4.0 କ'ଣ କାଟାଗୋରି ଆସୁଛି, କ'ଣ କଟକଣା ଆସୁଛି, କେତେ କେଉଁ କେଉଁ ଜିଲ୍ଲାକୁ କେତେ ଢିଲା କରାଯାଉଛି, କେଉଁଠାରେ କଟକଣାକୁ କଡ଼ା କରାଯାଉଛି, ତାପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଭାଟେକ୍ର ପଞ୍ଚମ ସଂସ୍କରଣରେ ମୁଖ୍ୟ ବକ୍ତବ୍ୟ ପ୍ରଦାନ କରିବେ, ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍, ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ ଏବଂ ବିଭିନ୍ନ ୟୁରୋପୀୟ ଦେଶର ମନ୍ତ୍ରୀ ତଥା ସାଂସଦମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆପଲ୍ ସିଇଓ ଟିମ୍ କୁକ୍, ଫେସବୁକ୍ ଚେୟାରମ୍ୟାନ୍ ତଥା ସିଇଓ ମାର୍କ ଜୁଗରବର୍ଗ ଏବଂ ମାଇକ୍ରୋସଫ୍ଟର ସଭାପତି ବ୍ରାଡ୍ ସ୍ମିଥ୍ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଜି ଶେଷ ରଜ, 3 ଧରି ପାଳନ ହେଉଥିବା କରୋନା ପାଇଁ ଫିକା ପଡ଼ିଛି ରଜ ମଉଜ। ଆଜି ଶେଷ ରଜ, 3 ଧରି ପାଳନ ହେଉଥିବା ଏହି ପର୍ବର ଆଜି ତୃତୀୟ ଦିନ। କରୋନା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଯାଇଛି ରଜ ପର୍ବ। ଘରେ ରହି ପିଠାପଣା ଖାଇବା ସହ ଦୋଳି, ଲୁଡୁ ଏବଂ ତାସ୍ ଖେଳି ପରିବା ସହିତ ରଜ ପାଳୁଛନ୍ତି ରାଜ୍ୟବାସୀ। କୋଭିଡ କଟକଣା ଭିତରେ ଚାଲିଛି ରଜ ମଉଜ, ଘରେ ଘରେ ଜମୁଛି ପିଠାପଣାର ଆସର। ସିଧାସଳଖ ନେଇ ଚାଲୁଛୁ ଯାଜପୁର। ଯାଜପୁରରେ ଚିତ୍ର କ'ଣ ରହିଛି, ଯେହେତୁ ଆଜି ଶେଷ ରଜ ରହିଛି, କେମିତି ସେଠାରେ ସେଲିବ୍ରେସନ କରାଯାଉଛି, ପରମେଶ୍ୱର ବେଉରିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, ଯାଜପୁରର ଚିତ୍ର କ'ଣ, ଆଜି ଶେଷ ରଜ, 3 ଧରି ରଜ ସେଲିବ୍ରେସନ କରାଯାଉଛି, ଆମେ ଲଗାତାର ଭାବେ ବିଭିନ୍ନ ଅଞ୍ଚଳର ଚିତ୍ର ଦେଖୁଛନ୍ତି, ସବୁକିଛି କଟକଣା ଭିତରେ କରିବାକୁ ପଡ଼ୁଛି। ଦେଖନ୍ତୁ ନିବେଦିତା, ଯଦି କହିପାରିବା ଯାଜପୁରରେ ମଧ୍ୟ ରଜ ପର୍ବକୁ ପାଳନ କରାଗଲେ ସେତେଟା ଧୁମଧାମରେ କରାଯାଉନି, କାରଣ ଯାଜପୁର ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ତଥାପି ଆମେ ଯଦି ଦେଖିବା ଦୃଶ୍ୟ ଦେଖିବା ଯାଜପୁରର, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ କୁଆଁରୀ ଝିଅମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ଭାବରେ ଯେଉଁ ଆଜି ଯେଉଁ ଶେଷ ରଜ ରହିଛି ତାକୁ ପୂରାପୂରି ଭାବେ ମନାଉଛନ୍ତି ଏବଂ ଦେଖିପାରୁଥିବେ ସକାଳୁ ସକାଳୁ ସଜବାଜ ହୋଇକି ସେମାନେ ମଧ୍ୟ ଦୋଳିରେ ବସିସାରିଲେଣି ଏବଂ ବର୍ତ୍ତମାନ ସେମାନେ କ'ଣ ରହିଛି, କେମିତି ଶେଷ ରଜକୁ କାଟିବେ ଏବଂ ଏଇ ଯେଉଁ ଲକଡାଉନ ଏବଂ ଯେଉଁ କଟକଣା ଭିତରେ କୋଭିଡ୍ର କଟକଣା ରହିଛି, କୋଭିଡ୍ର କଟକଣା ଭିତରେ କେମିତି ରଜ କାଟୁଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଦେଖିବେ ଚଳିତ ବର୍ଷ ରଜକୁ କେମିତି କାଟୁଛନ୍ତି ଏବଂ ଆଜି ହେଉଛି ଶେଷ ରଜ।
ରଜ ତ ଅଲରେଡ଼ି ତିନି ଦିନ ଆମର ଦୁଇ ଦିନ ଯାଇସାରିଲାଣି, ଆଜି ଶେଷ ରଜ। ରଜ ହେଉଛି ଆମର ଗୋଟେ ହିନ୍ଦୁ ପର୍ବ, ବେସିକାଲି ଏଇଟା ଓଡ଼ିଶାରେ ପାଳନ କରାଯାଏ। ବାହାରୁ ସହରରୁ ସବୁ ଧାଇଁ ଆସିଥାନ୍ତି ଗାଁକୁ। ଗାଁରେ ସବୁ ଦୋଳି ଲାଗିଥାଏ, ସବୁ ଏକାଠି ହେଇଥାଏ ସମସ୍ତେ ଏଠି। ଏଇଟା ଗୋଟେ ଆମର ଭାଇଚାରାର ପର୍ବ, ସବୁ ସମସ୍ତେ ରାଗରୁଷାକୁ ଭୁଲିକି ବି ଏଠି ଆମର ପାଳନ କରୁ ରଜ। ଏଇଟା ଆମର ଆମ ଗାଁରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ ଯେ ସବୁ ଭାଇ ଭାଇ ଭାଇମାନେ ଦାଦାମାନେ ଏଠି ସମସ୍ତେ ଆମ ପାଇଁ ଦୋଳିର ବ୍ୟବସ୍ଥା କରିଛନ୍ତି। ଆମ ଗାଁରେ ଏଠି ବହୁତ ଭଲ ଭାବରେ ହୁଏ। ଏଠି କରୋନା ପାଇଁ କିଛିଟା ଆମର ଇଏ ମିସିଂ ହେଇଯାଇଛି, କିନ୍ତୁ ତଥାପି ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛୁ। ନିବେଦିତା ଦେଖୁଥିବେ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ଗାଁର ଦୃଶ୍ୟ ଦେଖୁଛୁ, ପିଲାମାନେ ଗୋଟେ ପ୍ରକାର ପୁଞ୍ଚି ଖେଳୁଛନ୍ତି, ଆଉ କିଛି ଝିଅମାନେ ମଧ୍ୟ ଦୋଳିରେ ବସିଛନ୍ତି, ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେଉଁ ମାହୋଲ ସୃଷ୍ଟି ହେଇଛି ଶେଷ ରଜରେ, ଶେଷ ଯେଉଁ କଥା କୁହାଯାଏ ଶେଷ ରଜକୁ ସେମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆମେ ଆଲୋଚନା କରିବା ମଧ୍ୟ ଦେଖିବେ କେମିତି ରଜକୁ ଆଜି ସେଲିବ୍ରେଟ୍ କରୁଛ, କାରଣ ଏ ଯେଉଁ ସମୟ ରହିଛି ଏ ସମୟ ଭିତରେ ଯେଉଁ ପ୍ରକାର ଭାବରେ ଆଗରୁ କରୁଥିଲେ ଏବେ କେମିତି କରୁଛନ୍ତି। ଏବର୍ଷ ତ ଆମର କରୋନା ପାଇଁ ଏଥର ଲକଡାଉନ୍ ପଡ଼ିଛି ରଜରେ, କିନ୍ତୁ ଆମେ ଆମ ଭାଇଚାରାକୁ ବଞ୍ଚାଇ ରଖୁଛୁ। ବିଶେଷ ଆମର ବେଶୀ ଲୋକ ଏଠି ଉପସ୍ଥିତ ନାହାନ୍ତି, ଅଳ୍ପ ଲୋକରେ ଆମେ ଏଠି ରଜ ପାଳନ କରୁଛୁ। ଅଳ୍ପ କିଛି ଦୋଳି ଲାଗିଛି, ଆମେ ଖାଲି ଝିଅ ପିଲା ଏଠି ଆସିକି ଖେଳୁଛୁ ଦୋଳି। ଆମେ ଯାହା ହେଲେ ବି ଆମର ଭାଇଚାରାକୁ ଆମେ ବଞ୍ଚିବାକୁ ପଡ଼ିବ ନା, ତ ଆମେ ସେଥିପାଇଁ ଶାଢ଼ୀ ଫାଢ଼ି ପିନ୍ଧିଛୁ ଆଉ ପିଠା ଖାଉଛୁ, ଘରେ ବି ରଜ ବନାଉଛୁ, ଏଠି ବି ଆସି ପ୍ରାୟ ଟାଇମ୍ ଟିକେ ଟିକେ ଖେଳିଛୁ ଆଉ। ନିଶ୍ଚିତ ଭାବରେ ନିବେଦିତା ଏ ଦୃଶ୍ୟ ଦେଖୁଥିବେ କୁନି କୁନି ପିଲାମାନେ ମଧ୍ୟ ଏଠାରେ ଅଛନ୍ତି, ଏବଂ ସେ ପିଲାମାନେ ମଧ୍ୟ ରଜକୁ ଗୋଟେ ପ୍ରକାର ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଆମେ ସେ କୁନି କୁନି ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁମାନେ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ସେମାନେ ପୁଞ୍ଚି ଖେଳୁଛେ, କେମିତି କ'ଣ ରଜ କାଟୁଛୁ ଝିଅ? ପୁଞ୍ଚି ଖେଳ ଆଉ ଦୋଳି ଦେଖୁଥିବେ ନିବେଦିତା, ପୁଞ୍ଚି ଖେଳ ତା ସହିତ ଦୋଳି ରହିଛି। ଏ ଯେଉଁ ଦେଖୁଥିବେ ଗାଁ ମଝିରେ ଯେଉଁ ବରଗଛ ରହିଛି, ବରଗଛ ଓହଳରେ ଦୋଳି ଲାଗିଛି, ଏବଂ ଦେଖୁଥିବେ ଏ ଯେଉଁ ଝିଅ ପିଲାମାନେ ରହିଛନ୍ତି, ଗାଁର ଝିଅମାନେ ରହିଛନ୍ତି, ସେମାନେ ଦୋଳି ଖେଳୁଛନ୍ତି, ଏବଂ ଯେଉଁ ଶେଷ ରଜ ରହିଛି ଶେଷ ରଜଟିକୁ ବହୁତ ଧୁମଧାମର ସହିତ ମଧ୍ୟ ମନାଉଛନ୍ତି। କେମିତି ଏଥର ରଜ ମନାଉଛନ୍ତି? ରଜ ତ କରୋନା ପାଇଁ ଆଗ ବଢ଼ି କିଛି ହେଇପାରୁନି, ତ ଆଜି ଶେଷ ରଜ, ଦୁଃଖ ବି ଲାଗୁଛି ସରିଯିବ ରଜ, ତ କରୋନା ବି କରୋନା କଟକଣା ଭିତରେ ସେମିତି ପାଳୁଛୁ ଆଉ। କ'ଣ ଲାଗୁଛି ଆଜିର ଯେଉଁ ଏଇ ଯେଉଁ ଦୁଇ ଦିନ ପାଳିଛନ୍ତି ରଜ, କେମିତି ପାଳିଛନ୍ତି, ଏବଂ ଆଜି ଶେଷ ରଜ ବା ଆଜି ଆଜି ପରେ ରଜଟି ସରିଯିବ ଚଳିତ ବର୍ଷର? ଦୁଇ ଦିନ ଯାକ ବହୁତ ଧୁମଧାମରେ ରଜ ପାଳିଲୁ, ଆଜି ଶେଷ ରଜ, ଆଜି ଲାଷ୍ଟ ସରିଯାଉଛି। କରୋନା କଟକଣା ଭିତରେ ଭାଇମାନଙ୍କୁ ଥ୍ୟାଙ୍କସ୍ କହିବୁ, ଆମ ପାଇଁ ଏତେ ଦୋଳି ଲଗାଇଛନ୍ତି, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। କ'ଣ ଭାଇମାନେ କେମିତି କ'ଣ ବ୍ୟବସ୍ଥା କଲେ, କେମିତି କେତେଟା ଦୋଳି ଲଗାଇଛନ୍ତି, କ'ଣ ଆପଣମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି? ଛଅଟା ଦୋଳି ଲଗାଇଛନ୍ତି, ଦେଖିପାରୁଥିବେ ଆପଣମାନେ ଏ ବେଲୁନ୍ ଏ ସବୁ ସ୍ଥଳୀମାନେ ସବୁ ସଜେଇଛନ୍ତି ଭାଇମାନେ। ପରମେଶ୍ୱର ସବୁକିଛି କଟକଣା ମଧ୍ୟରେ ହେଉଛି, ଆଉ ସବୁଠୁ ବଡ଼ କଥା ହେଉଛି ଆଜି ବି ଆମ ପରମ୍ପରା ବଞ୍ଚି ରହିଛି, ଆଜି ଶେଷ ରଜ। ଯଦିଓ ଧୁମଧାମରେ ରଜକୁ ସେଲିବ୍ରେସନ୍ କରାଯାଉନି, କିନ୍ତୁ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି, ଦୋଳି ଖେଳର ମଜା ମଧ୍ୟ ନେଉଛନ୍ତି। ଯାଜପୁରରେ ଯେଉଁ କୁଆରୀମାନେ ରହିଛନ୍ତି, ଆପଣ ଆମକୁ ଯାହା ଚିତ୍ର ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣଙ୍କ ତାଜା ଚିତ୍ର ପାଇଁ, ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କୁଆରୀମାନେ ବେଶ୍ ଖୁସି ଅଛନ୍ତି, ଦୋଳି ଖେଳୁଛନ୍ତି, ରଜର ମଜା ନେଉଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ସାରୁଛୁ, ବିଦା ଦିଅନ୍ତୁ, ନମସ୍କାର।